ଜୟ ଜଗନ୍ନାଥ। ଆଜିର କବିତା ଆସରକୁ ସ୍ୱାଗତ। ଆଜି ଆମେ ଗୁଜରୀ ବା ଭାଗବତ ବାଣୀ ଛନ୍ଦକୁ ସେହି ଶୈଳୀରେ ପଢ଼ିବା ପାଇଁ ଚେଷ୍ଟା କରିବା। ଗୋଟିଏ ପଦ ଦୁଇ ପାଦେ ଗଣା ହୁଏ ଗୁଜରୀ ଛନ୍ଦେ, ଭାଗବତ ବାଣୀ ବି କୁହ ସବୁ ପାଦେ ଅକ୍ଷର ନ, ତୃତୀୟ ପଞ୍ଚମ ଶେଷରେ ଯତିପାତ କର ଗାନରେ। ଗୁଜରୀ ବା ଭାଗବତ ବାଣୀ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦରେ 9ଟି ଅକ୍ଷର ରୁହେ। ଗାନ କଲାବେଳେ ଯତିପାଦ ତୃତୀୟ ଅକ୍ଷରରେ, ପଞ୍ଚମ ଅକ୍ଷରରେ ଏବଂ ଶେଷରେ ହୋଇଥାଏ। ଷଷ୍ଠ ଶ୍ରେଣୀର ବର୍ଷା ପାଠଟି, ଅଷ୍ଟମ ଶ୍ରେଣୀର ବୃକ୍ଷ ମହାତ୍ମ୍ୟ ପାଠଟି ଏହି ଛନ୍ଦ ଦ୍ୱାରା ଲିଖିତ ହୋଇଛି। ଏହାର ଉଦାହରଣ ଅଛି: ସ୍ୱଧର୍ମେ ନିଷ୍ଠା ଯାର ଥାଇ, ସେ ପର ନିନ୍ଦା ନ କରଇ। ଭାଗବତକୁ ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ରୂପେ ଏହି ଛନ୍ଦରେ ଲେଖିଥିବା ଯୋଗୁଁ ଏହି ଛନ୍ଦର ଅନ୍ୟ ନାମ ଭାଗବତ ବାଣୀ ହୋଇଛି। ଧନ୍ୟବାଦ। ଯଦି ଆଜିର କାଳାଂଶଟି, ଆଜିର କବିତାଟି ଆପଣଙ୍କର କିଛି ଉପକାର ଲାଗିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ଆମେ ଉତ୍ସାହିତ ହୋଇ ଏହିପରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବୁ। ଧନ୍ୟବାଦ।